ନମସ୍କାର ସାଙ୍ଗମାନେ, ଆମେ ଆସିଛୁ ଆଜି ମହୁମା ମନ୍ଦିର ଦର୍ଶନ କରିବା ପାଇଁ। ଏଇଟା ହେଉଛି ପୃଥିବୀର ଗୋଟେ ବକ୍ର ମନ୍ଦିର ଯେ ତଳ ଆଡ଼କୁ ଢଳିକି ରହିଛି। ଏଠି ବାବା ମାନେ ଶିବ ଶଙ୍କର ଯିଏକି ବିମଳେଶ୍ୱର ନାମରେ ପୂଜା ପାଉଛନ୍ତି। ମନ୍ଦିର ଦର୍ଶନ ପରେ ଆମେ କିଛି ମାଛ ପାଇଁ ଲଡ଼ୁ କିଣିଲୁ। ତାପରେ ଏଇ ଯେଉଁ ମହାନଦୀ ନଦୀ ପଛପଟେ ଯେଉଁ ମହାନଦୀ ଅଛି ସେଠିକି ଯାଉଛୁ ଆମେ ମାଛମାନଙ୍କୁ ଲଡ଼ୁ ଖୁଆଇବା ପାଇଁ। କୁହନ୍ତି ଏଠି ଭଗବାନ ବିଷ୍ଣୁ ମୀନ ଅବତାରରେ ଅଛନ୍ତି କୁଡ଼ ମାଛ ରୂପରେ। କୁଡ଼ ମାଛ ବହୁତ ବଡ଼ ବଡ଼ ଆଉ ରେଡ୍ କଲର୍, ମାନେ ବହୁତ ତଳେ ଅଛନ୍ତି, ଦେଖାଯାଏନି ସମସ୍ତଙ୍କୁ। ଭାଗ୍ୟରେ ଥିଲେ ମାଛ ଦେଖାଯାଏ। ତାପରେ କୁହନ୍ତି ଏ ମାଛ ଖାଆନ୍ତି ନାହିଁ, ଧରିକି କେବେ ରୋଷେଇ କରିକି ଖାଆନ୍ତି ନାହିଁ। ଗୋଟେ ସ୍ତ୍ରୀ ଲୋକ ଏ ମାଛ ଧରିକି କାଟିବା ଟାଇମ୍ରେ ସେ ପନକି ଆଉ ସେ ସ୍ତ୍ରୀ ଲୋକ ମାନେ ପଥର ପାଲଟି ଯାଇଛନ୍ତି। ତ ଆମେ ଯାଉଛୁ ନଦୀ ଆରପଟ, ସେପଟେ ସେ ସ୍ତ୍ରୀ ଲୋକଙ୍କର ଯିଏ ପଥର ପାଲଟି ଯାଇଛନ୍ତି, ଇଏ ଦେଖନ୍ତୁ ତାଙ୍କର ମୂର୍ତ୍ତି ଅଛି। ଗଣେଶ ଠାକୁରଙ୍କର ମୂର୍ତ୍ତି ଅଛି। ଆଉ ଏଠି ଶିବ ବାବା ଶୋଇଛନ୍ତି, ତାଙ୍କ ଉପରେ ମା କାଳୀ ପାଦ ଦେଇଛନ୍ତି। ଦର୍ଶନ ସାରିଲା ପରେ ଆମେ କିଛି ଫଟୋ ଉଠେଇଲୁ, ତାପରେ ଦର୍ଶନ ସାରିକି ଘରକୁ ଫେରିଲୁ।